Reporters Today, Odisha's fastest growing web news channel. Rajya re protocol anusare mukhya mantri hochanti mukhya atithi. This is the protocol. Kintu bada dukhara sahakare kahiba ku houchi je sanghiya byabastha ta ku bhulunthito kariba pai kendra sarkar yojanabaddha udyama jari rakhichanti. ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ସାରା ରାଜ୍ୟକୁ ଭାରତବର୍ଷରକୁ ମଧ୍ୟ ଜଣାଇବା ପାଇଁ ଆମେ ଚାହୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବା ପାଇଁ ସେଠିକି ମଧ୍ୟ କନସେଣ୍ଟ ମଗାଯାଇ ନାହିଁ ରାଜ୍ୟ ମୁଖ୍ୟ ସଚିବଙ୍କ ମାଧ୍ୟମରେ ଏ କଥା ମଧ୍ୟ କେନ୍ଦ୍ରକୁ ଜଣାଇ ଦିଆଯିବ ସମସ୍ତ ପ୍ରୋଟୋକଲ୍କୁ ଭଙ୍ଗାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନସେଣ୍ଟ ନ ନିଆଯାଇ ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ଯେଉଁ ଯାଇଛି ନାଁ ଛପା ଯାଇଛି ସେଥିରେ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ କନସେଣ୍ଟ ନିଆଯାଇ ନାହିଁ କେନ୍ଦ୍ରମନ୍ତ୍ରୀ ଆସିବେ ଉଦ୍ଘାଟନ କରିବେ ଏହି ସମ୍ପର୍କୀୟ କେବଳ ଗୋଟେ ଇନଫର୍ମେସନ୍ ଚିଠି କେବଳ ଘଟଣା ଯାଇଛି ଆଜି ଟୁ ଆଟେଣ୍ଡ ସିଏମ୍ ଟୁ ଦିସ୍ ମିଟିଂ ଆଜ୍ ଲାଇକ୍ ଏହି କଥାଟି କେବଳ ଆପଣଙ୍କ ଘଟଣା କଥା ତେଣୁ ଜମା କନସେଣ୍ଟ ନିଆଯାଇ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କନସେଣ୍ଟ ମଗାଯାଇ ନାହିଁ ସେ କନସେଣ୍ଟ ଦେଇନାହାନ୍ତି ଏବଂ ଏହା ପୁରା ସଂଘୀୟ ବ୍ୟବସ୍ଥାର ଯେଉଁ ପ୍ରୋଟୋକଲ୍ ଅଛି ଯେଉଁ ବିଧି ବ୍ୟବସ୍ଥା ଅଛି ଏହାକୁ ଭଙ୍ଗ କରାଯାଉଛି ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଆଜିର କାର୍ଯ୍ୟକ୍ରମକୁ ଯିବା ପାଇଁ କନସେଣ୍ଟ ତାଙ୍କଠାରୁ ନିଆଯାଇ ନାହିଁ କି ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ କୌଣସି କନସେଣ୍ଟ ଦେଇନାହାନ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ସମ୍ପର୍କ ରାଜ୍ୟ ସରକାରଙ୍କର ତତାରକତା ପାଇଁ ସ୍ଥାଣୁତା ପାଇଁ ରାଜ୍ୟର କୃଷକ ସମାଜ କୃଷି ଏବଂ କୃଷକ ସମାଜ ଆଜି ତାଙ୍କ ହକ୍ରୁ ବଞ୍ଚିତ ହୋଇଛନ୍ତି ଯେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ କଲେ ଏବଂ ତାର କାର୍ଯ୍ୟକାରିତା ପାଇଁ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କଲେ ଏବଂ ଅର୍ଥରାଶି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଅର୍ଥରାଶି ପ୍ରଦାନ ମଧ୍ୟ କେନ୍ଦ୍ର ସରକାର ରାଶି ପ୍ରଦାନ କରିସାରିବା ସତ୍ତ୍ୱେ ରାଜ୍ୟ ସରକାର ଯେଉଁ ବିଳମ୍ବରେ କଲେ ତାଦ୍ୱାରା ଓଡ଼ିଶାର କୃଷକମାନେ ତାଙ୍କ ହକ୍ରୁ ବଞ୍ଚିତ ହୋଇଛନ୍ତି ଏହା ଦୁର୍ଭାଗ୍ୟପୂର୍ଣ୍ଣ ଏ ରାଜନୀତିକରଣର କଥା ନୁହେଁ ଏ ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରେ ଏକ ବିକାଶର ପ୍ରଶ୍ନ ଯଦି ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀ ଆନ୍ତରିକତାର ସହ ସେ ଅଞ୍ଚଳ ଚାଷୀମାନଙ୍କ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଅଭିବୃଦ୍ଧି ପାଇଁ ଯଦି ଆନ୍ତରିକତାର ଚାହୁଁଥାନ୍ତେ ସେ ନିଶ୍ଚିତ ରୂପେ ସେ ଅଞ୍ଚଳକୁ ଯାଇଥାନ୍ତେ ତାଦ୍ୱାରା ସେ ଅଞ୍ଚଳର ଯେଉଁମାନେ ଉଦ୍ୟୋଗୀ ଅଛନ୍ତି ଯେଉଁମାନେ ଆଗାମୀ ଦିନରେ ନିଜେ ଷ୍ଟାଣ୍ଡଅପ୍ ଷ୍ଟାର୍ଟଅପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ନିଶ୍ଚିତ ରୂପେ ଉତ୍ସାହିତ ହୋଇଥାନ୍ତେ ସେ ଅଞ୍ଚଳର ଚାଷୀମାନେ ମଧ୍ୟ ଉତ୍ସାହିତ ହୋଇଥାନ୍ତେ ଆଜି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ନଯିବା ସେମାନଙ୍କୁ ନିଶ୍ଚିତ ରୂପେ ତାଙ୍କର ଇଏ କେବଳ ପ୍ରଚାର ସର୍ବସ୍ୱ ଅଛି ବିକାଶର ନାରା ଇଏ ପ୍ରମାଣିତ କରୁଛି ତାଙ୍କୁ ନଯିବା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକାଶକୁ ଚାହୁଁଛନ୍ତି ଦ୍ରୁତ ବିକାଶ ଚାହୁଁଛନ୍ତି ତେଣୁ ସେ ତାଙ୍କର ସମ୍ପୂର୍ଣ୍ଣ ସମୟ ଦେଇ ଓଡ଼ିଶାର କିଭଳି ରୂପେ ଉନ୍ନତି ହେବ ଓଡ଼ିଶାର ଶିଳ୍ପାୟନ କିଭଳି ଦ୍ରୁତଗତିରେ ଯିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମାଧ୍ୟମରେ ଓଡ଼ିଶାର ଚାଷୀ ପାଖକୁ ପଇସା ଆସିବ ଓଡ଼ିଶାର ଯେଉଁମାନେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଉତ୍ସାହିତ ହେବେ ସେଥିପାଇଁ ସେ ଅହରହ ସେ ପରିଶ୍ରମ କରୁଛନ୍ତି ଆସୁଛନ୍ତି ମଧ୍ୟ